ଆଜ୍ଞା ନମସ୍କାର। ଆମେ ବର୍ତ୍ତମାନ ଝାଡ଼ାବସି ନଈକି ଛଅଁଜିବାକୁ ଯାଉଛୁ। ଟକଲୁ ଟକଲୁ ଏଇ ହାଏ କରିଦିଏ। ଆମେ ବର୍ତ୍ତମାନ ଆଜ୍ଞା ନମସ୍କାର ଫାଷ୍ଟ ମେନ୍ କଥାଟା ଭୁଲିଗଲି। ଆଜ୍ଞା ନମସ୍କାର, ଆମେ ଝାଡ଼ା ଆଇଥିଲୁ, ଝାଡ଼ାବସି ବର୍ତ୍ତମାନ ପ୍ୟାଣ୍ଟ ପିନ୍ଧିକି ଛଅଁଜିବାକୁ ଯାଉଛୁ ପୋଖରୀକି। ଇଏ ପ୍ୟାଣ୍ଟରେ ତାର ଟିକେ ନାକୁ ଲାଗିଛି, ଜଷ୍ଟ ଟିକେ ନାକୁ ଲାଗିଛି, ଦେଖୁନୁ ଡୋଲି ଖେଳିଲାଣି କେମିତିଆ। ସେ କାଣ୍ଡରେ ଗୁହ ଲାଗିଛି, ଲାଗିବନି, ଅତ୍ୟାଚାର କରୁଛି ଅର୍ଥ ପ୍ରତି। ଦେଖନ୍ତୁ ଖଜୁରୀ ଗଛ ଉପରେ ସେ ଚଢିଆ, ଖଜୁରୀ ଗଛରୁ ପାଣ୍ଡା କହୁଛି କୋଳି ଖାଇ, ପାଣ୍ଡା ମୁହଁ ଟିକେ ଦେଖିଦିଅନ୍ତୁ, ସତରେ ପାଣ୍ଡା ନା ମିଛରେ ପାଣ୍ଡା। ଖଜୁରୀ ଗଛରେ ଗାଣ୍ଡି ହେଇଛି।